তিরিশ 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 পিঁয়াজ তিরিশ লাগিলা ভাই পড়ে আস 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 পিঁয়াজ তিরিশ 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 পিঁয়াজ তিরিশ ହଁ ଆଜ୍ଞା ପିଆଜ ତିରିଶ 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 ପିଆଜ ତିରିଶ ଅଧା କେଜିକୁ ଆଉ ଆପଣମାନେ କ'ଣ ଭାବିଲେ ପୁରା କେଜି ମୁଁ ତିରିଶରେ ଦେବି ନା କ'ଣ এইটা କ'ଣ ଫ୍ଲିପକାର୍ଟ ଓ ଆମାଜନର ବିଗ୍ ବିଲିୟନ ସେଲ୍ ଚାଲିଛି 50% ଡିସକାଉଣ୍ଟ ନେବେ ଆପଣ ନାହାରେ ଭାଇ ପିଆଜର ରେଟ୍ କମିବାର ଚାନ୍ସ ନାହିଁ ଆଦୌ ନାହିଁ ପିଆଜର ରେଟ୍ କମିବାର ଚାନ୍ସ ନାହିଁ ବିଦ୍ୟାରାଣ ଭାଇ ପିଆଜର ରେଟ୍କୁ ଦେଖି ବର୍ତ୍ତମାନ ପରିବା ଦୋକାନରେ ଅଲଗା ପରିବା ଗୁଡ଼ା ପିଆଜକୁ ଦେଖି କ'ଣ କହୁଛନ୍ତି କହିଲେ ହେଲେ ଇଏ ପଡ଼ାମୁହିଁ ପିଆଜ ପାଖରେ ଏମିତି କ'ଣ ଗୁଣ ଅଛି ୟାର ଭାଉ ଦିନକୁ ଦିନ ବଢ଼ି ଚାଲିଛି ଇଏ ଯେବେଠୁ ୟା ରେଟ୍ ବଢ଼ିଲାଣି ଇଏ ପିଆଜର ଗର୍ବ ବଢ଼ିଯାଇଛି ୟା ରଙ୍ଗ ବଢ଼ିଯାଇଛି ସିଧା ମୁହଁରେ ଆମକୁ କଥା ବି ହେଉନି ଇଏ ଏମିତି ଆଜ୍ଞା ଚଲେଇଛନ୍ତି ଆଉ ଏମିତି ଚଲେଇଛନ୍ତି ବିଶ୍ୱାସ କରିବେନି ପିଆଜର ବର୍ତ୍ତମାନ ମହତ୍ତ୍ୱ କେତେ ବଢ଼ିଗଲାଣି ପରଦିନ ମୁଁ ପାର୍କକୁ ଯାଇଥିଲି ସେଠି ଗୋଟେ ବୟଫ୍ରେଣ୍ଡ ଆଉ ଗାର୍ଲଫ୍ରେଣ୍ଡ ତାଙ୍କର ବସିକି ତାର ପ୍ରେମ ଆଳାପ କରୁଥିଲେ ହଠାତ୍ ବୟଫ୍ରେଣ୍ଡଟା ଗାର୍ଲଫ୍ରେଣ୍ଡକୁ କିସ୍ କରିଦେଲା ଆଉ ଗାର୍ଲଫ୍ରେଣ୍ଡ ସାଙ୍ଗେ ସାଙ୍ଗେ କହୁଛି ଧନ ତମେ ସତ କଥା କହିବ ତମେ ବହୁତ ଧନୀ ଘରର ପୁଅ ନା ପୁଅ କହିଲା ତମେ କେମିତି ଜାଣିଲ କହିଲା ଧନ ତମେ ଯେତେବେଳେ ମୋତେ କିସ୍ କଲନି ତମ ପାଟିରୁ ପିଆଜର ମୋହ ବାସ୍ନା ଆସିଲା ପିଆଜର ମୋହ ବାସ୍ନାରୁ ଧନୀ ଗରିବ ଜଣାପଡ଼ୁଛି ରେ ଭାଇ ଧନୀ ଗରିବ ଜଣାପଡ଼ୁଛି ଆଚ୍ଛା ଆଉ ଗୋଟେ କଥା ଆଜି ଦେଖୁଥିଲି ମୁଁ ଆଜି ଆମ ରୋଷେଇ ଦେଖୁଥିଲି ଟିଭିରେ ଆମ ରୋଷେଇ ମାନେ ସେଠି ବି ପିଆଜର ରେଟ୍ ବଢ଼ିବାର ମହତ୍ତ୍ୱ କେତେ ଦେଖନ୍ତୁ ଆମ ରୋଷେଇ ଦେଖୁଥିଲୁ ସେ କହୁଛି ତାର ଯିଏ ଶିଖାଉଥିଲା ସେ କହୁଛି ଆଜି ଆମେ ଆପଣମାନଙ୍କୁ ଶିଖେଇବୁ କେମିତି ରୋଷେଇ କରନ୍ତି ଚିକେନ୍ ଚୁଲବୁଲି ରୋଷେଇ କରିବା ପାଇଁ ସର୍ବପ୍ରଥମେ ଗୋଟେ କଢ଼େଇ ନିଅନ୍ତୁ କଢ଼େଇରେ କିଛି ତେଲ ପକାଇ ଅଳ୍ପ ସମୟ ଗରମ କରି ସେଥିରେ ଅଳେଇଚ ଲବଙ୍ଗ ମିଠା କାଠ ଦିଅନ୍ତୁ ଜିରା ଦିଅନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଆଉ ନିଜର ଔକାତ ଅନୁଯାୟୀ ପିଆଜ ଦିଅନ୍ତୁ ପିଆଜ ହଁ ରେ ଭାଇ ବିଦ୍ୟାରାଣ ଭାଇ ପୁରୁଣା ବାହାଘର ସିନ୍ ଆପଣ ମନେ ପକାନ୍ତୁ ମନେ ପକାନ୍ତୁ ଗୋଟେ ଧନୀ ଘରର ବାପର ପୁଅ ଗରିବ ଘରର ବାପର ଝିଅକୁ ଯେତେବେଳେ ବାହା ହେଉଥିଲା ଠିକ୍ ବାହାଘରର ହାତ ଗଣ୍ଠି ପଡ଼ିଲା ବେଳେ ପୁଅର ବାପ ଆସିଯିବ ଝିଅର ବାପକୁ କହିବ ସମୁଦି ଯୌତୁକ ବାବଦକୁ ଯେଉଁ 50,000 ଟଙ୍କା ଦେବାର ଥିଲା ସେଟା ତ ତୁମେ ଦେଇନ ବାହାଘର ହେଇପାରିବନି ନା କ୍ୟାନ୍ସେଲ୍ ଏବେ ସିନ୍ ଚେଞ୍ଜ ହେଇଯିବ ସେଇ ପୁଅର ବାପ ଆସିବ ଝିଅର ବାପକୁ କ'ଣ କହିବ କହିଲେ ସମୁଦି ବାହାଘରରେ ଯୌତୁକ ବାବଦକୁ ଯେଉଁ 2 ବସ୍ତା ପିଆଜ ଦେବାର ଥିଲା ସେ ବସ୍ତା ତ ତୁମେ ଦେଇନ ଯେପର୍ଯ୍ୟନ୍ତ ତୁମେ 2 ବସ୍ତା ପିଆଜ ନ ଦେଇଛ ସେ ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି ପୁଅ ଉଠ ବାହାଘର ବେଦିରୁ ଉଠୁ ଯେଉଁ ବାପ ନିଜର ଝିଅକୁ 2 ବସ୍ତା ପିଆଜ ଦେଇପାରେନି ସେଭଳି ଅଯୋଗ୍ୟ ବାପ ଘରେ ଆମେ ଆମର ବନ୍ଧୁ ବାନ୍ଧିବାନି ଉଠ ପୁଅ ଉଠ ସିନ୍ ଚେଞ୍ଜ ହେଇଯିବ ରେ ଭାଇ ସିନ୍ ଚେଞ୍ଜ ହେଇଯିବ ଯାହା ବି ହଉ ଭାଇ ଆଗରୁ ପିଆଜ କାଟିଲା ବେଳେ ଆଖିରେ ଲୁହ ଆସୁଥିଲା ଏବେ ପିଆଜ କିଣିଲା ବେଳେ ଆମ ଆଖିରେ ଲୁହ ଆସୁଛି ଗୋଟେ କଥା ହେଉଛି ପିଆଜ 70 ହେଉଛି ଆମେ କିଣୁଛୁ ପିଆଜ 700 ହେଲେ ବି ଆମେ କିଣିବୁ କିନ୍ତୁ ଆମର ଗୋଟେ ଦୁଃଖ ହେଉଛି ସେଇ 700 ଟଙ୍କା କିମ୍ବା 70 ଟଙ୍କା ଯଦି ଯେଉଁ ଚାଷୀ ପିଆଜ ଉତ୍ପନ୍ନ କରୁଛି ସେଇ ଚାଷୀ ପାଖରେ ପହଞ୍ଚିଥାନ୍ତା ତାହେଲେ ଆମେ ଖୁସି ହେଇଥାନ୍ତୁ କିନ୍ତୁ ଏ ଶଳା ଟାଉଟର ଦଲାଲ ମଝିଆ ମଧ୍ୟସ୍ଥ ଗୁଡ଼ାକ ଏଗୁଡ଼ା ତ ସବୁ ପଇସା ଖାଇଯାଉଛନ୍ତି ଚାଷୀ ତ ପଇସା ପାଉନି ଚାଷୀ ଯଦି ଉପଯୁକ୍ତ ପଇସା ପାଇଥାନ୍ତା ଆମେ ଆଜ୍ଞା ଦେବା ପାଇଁ ରାଜି ଅଛୁ ଯେହେତୁ ଏ ମଝିଆ ଖାଉଛନ୍ତି ତେଣୁ ସରକାର ତୁମେ ସାବଧାନ ହୁଅ ଏ ପିଆଜର ରେଟ୍ କମାଉ ନହେଲେ ଚାଷୀକୁ ଉପଯୁକ୍ତ ମୂଲ୍ୟ ଦିଅ ମୋ କଥାରେ ଯଦି ଆଜ୍ଞା ଏକମତ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ସରକାରକୁ ସଚେତନ କରାନ୍ତୁ ଏ ସରକାର କୌଣସି କାମ ନାହିଁ ବାରମ୍ବାର ମୋତେ ଗାଳିବା ପାଇଁ ପଡ଼ିବ ଏ ସରକାରକୁ ନ ଗାଳିଲେ ଏ ଶାନ୍ତି ହେବନି ରହୁଛି ଆଜ୍ଞା ଲଭ୍ ୟୁ ଅଲ୍ ଆଉ ସେୟାର କରିକି ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ ରହୁଛି ଆଜ୍ଞା ରହୁଛି